ବାହୁଡ଼ା ଯାତ୍ରା ପାଇଁ ପହଣ୍ଡିରେ ବିଳମ୍ବ। ନବମୀ ସନ୍ଧ୍ୟାରେ ଗୋପନ ଭୋଗ ପାଇଁ ପ୍ରତିବର୍ଷ ବ୍ରାହ୍ମଣ ସମାଜକୁ ଆର୍ଥିକ ସହାୟତା ଦିଆଯାଉଥିବା ବେଳେ ଏବର୍ଷ ସହାୟତା ଦିଆଯାଇ ନାହିଁ। ବ୍ରାହ୍ମଣମାନେ ଏନେଇ ଗୁଣ୍ଡିଚା ମନ୍ଦିର ପରିସରରେ ଧାରଣାରେ ବସିଛନ୍ତି। ଚତୁର୍ଦ୍ଧାମୂର୍ତ୍ତି ରତ୍ନସିଂହାସନରୁ ଓହ୍ଲେଇ ବସିଛନ୍ତି। କେତେବେଳେ ପହଣ୍ଡି ହୋଇ ବିଜେ ହେବେ ରଥରେ। ଭକ୍ତଙ୍କ ମନରେ ଆଘାତ ସୃଷ୍ଟି ହୋଇ କୋହ କୋହ କଣ୍ଠରେ ଜଗାପ୍ରତି ଏ ଅବ୍ୟବସ୍ଥା ପାଇଁ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଦାୟୀ କରିଛନ୍ତି ମହିଳା ଭକ୍ତ। ବ୍ରାହ୍ମଣ ସମାଜକୁ ପ୍ରତିବର୍ଷ ଉପନ ଭୋଗ ପାଇଁ ପ୍ରୋତ୍ସାହନ ସହାୟତା ପାଇଥାନ୍ତି। ମାତ୍ର ଏବର୍ଷ ଏହି ଅବହେଳା ପାଇଁ ଦେବୋତ୍ତର ବିଭାଗୀୟ ଅଧିକାରୀ ଉପଜିଲ୍ଲାପାଳଙ୍କ ସମେତ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଦାୟୀ କରିଛନ୍ତି। କିନ୍ତୁ ଦେବୋତ୍ତର ବିଭାଗ ତାର କୌଣସି ପ୍ରକାର ଦାୟିତ୍ୱ ନାଇଁନ। ଗତକାଲି ନବମୀ ତିଥି ଥିଲା। ନବମୀ ଦିନ ଉଭୟ ପଡ଼ାର ଜଗନ୍ନାଥଙ୍କର ପାଖରେ ଗୋଟେ ସ୍ୱତନ୍ତ୍ର ଭୋଗ ହୁଏ। ସେମାନେ ଭୋଗ ପାଇଁ କୌଣସି ବ୍ୟବସ୍ଥା କଲେ ନାହିଁ। ନୀତିରେ ଘୋର ନିର୍ଦ୍ଧାରଣ କରିକି ଦେବୋତ୍ତର ବିଭାଗ ଏବଂ ଦେବୋତ୍ତର ବିଭାଗକୁ ଡକାଲେ ବି ତାଙ୍କର କୌଣସି ଅଧିକାରୀ ତାଙ୍କର କୌଣସି କର୍ମଚାରୀ କି ଦେବୋତ୍ତର ମ୍ୟାନେଜର ନିଜେ କେହି ଫୋନ୍ ନାଇଁ ଉଠାବାର କେହି ନା ହେବାର। ବ୍ରାହ୍ମଣ ସମାଜ ହେଲା ଭାରି ଅସନ୍ତୋଷ ଏବଂ ସେମାନେ ଅନ୍ତତଃ ଆସିକରି ତାଙ୍କର ସହିତ କିଛି ଆଲୋଚନା କଲେ ବି ନୀତି ଆଗକେ ବଢ଼ତା। ନୀତି ବଢ଼ି ପାରବାର ନାହିଁ। ମହାପ୍ରଭୁ ବେଶ ହେଇକିରି ଅଛନ୍, ବ୍ରାହ୍ମଣ ରେଡ଼ି ହେଇକିରି ଅଛନ୍। ଦେବୋତ୍ତର ବିଭାଗର ଅପାରଗତା ଏବଂ ଅସହଯୋଗ ଲାଗି ବର୍ତ୍ତମାନ ଗୁଣ୍ଡିଚା ମଣ୍ଡପରେ ରାତି 8ଟା ପର୍ଯ୍ୟନ୍ତ ବହିଲାଣି। ପହଣ୍ଡି ଆରମ୍ଭ ହେଇନାହିଁ। ଏଥିଲାଗି ସମ୍ପୂର୍ଣ୍ଣ ଭାବରେ ଦେବୋତ୍ତର ଅଧିକାରୀ ଦାୟୀ, ଦେବୋତ୍ତର ମ୍ୟାନେଜର ଦାୟୀ ଏବଂ ଦେବୋତ୍ତର ବିଭାଗ ଦାୟୀ। ହଁ କେତେବେଳେ ଆସିକି ଅଛନ୍ ଆଉ କେମିତି ସବୁଥର କେତେ इथिले काहे दायी करे प्रशासन के दायी करबे ना हम